ଭାଇରାଲ ଭିଡିଓ ଉପରେ କଟକଣା ଲଗାଇବା ପାଇଁ ପୋଲିସର ଆଡଭାଇଜରି ଲାଗୁ ପରେ ରାଜ୍ୟରେ ପ୍ରଥମ ଗିରଫଦାରୀ। ବାଲେଶ୍ୱରରେ ଅଶ୍ଳୀଳ ଫଟୋ ଭାଇରାଲ କରିଥିବା ଅଭିଯୋଗରେ ଯୁବକ ଗିରଫ। ଗିରଫ ଯୁବକ ହେଲା ରେମୁଣା ବଡ଼ପାଳ ପଞ୍ଚାୟତ ମାଳସାହି ଗାଁର ନାୟନ ସାନ୍ତରା। ଫେସବୁକ୍ରେ ମହିଳାଙ୍କ ଅଶ୍ଳୀଳ ଫଟୋ ଅପଲୋଡ କରିଥିବା ଅଭିଯୋଗରେ ପ୍ରଶାନ୍ତକୁ ଗିରଫ କରିଛି ରେମୁଣା ଥାନା ପୋଲିସ। ଅଶ୍ଳୀଳ ଭିଡ଼ିଓ ଭାଇରାଲ ଅପରାଧର ମୁକାବିଲା କରିବା ପାଇଁ ପୋଲିସ ପକ୍ଷେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଏହି ଧରଣର ସାଇବର କ୍ରାଇମ୍ ଉପରେ ଅଙ୍କୁଶ ଲଗାଇବାକୁ ପୋଲିସ ଆଡଭାଇଜରି ଜାରି କରିଥିଲା। ଆଡଭାଇଜରି ଉଲ୍ଲଂଘନ କରିବା ନେଇ ପୋଲିସ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ପଞ୍ଚାୟତ ନିର୍ବାଚନ ସମୟର ରାଗକୁ ନେଇ ଅଭିଯୁକ୍ତ ପ୍ରଶାନ୍ତ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ। ବ୍ରହ୍ମନାଥ, ଆକ୍ଚୁଆଲି ଘଟଣାଟା କ'ଣ ରହିଛି? ଦେଖନ୍ତୁ, ଆଜକୁ ଗୋଟେ ମାସ ତଳେ ଅକ୍ଟୋବର ମାସରେ ଏ ଭିଡିଓ ଭାଇରାଲ କରାଯାଇଥିଲା। ପ୍ରଶାନ୍ତ ରାଗ ରଖି ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନ ସମୟରେ ରାଗ ରଖିକି ଏ ଘଟଣା ଘଟିଛି ବୋଲି ସେ ସ୍ୱୀକାର କରିଛି। ମୁଖ୍ୟତଃ ସେଇ ମହିଳାଙ୍କର ଫଟୋକୁ ନେଇ ଗୋଟେ ଅଶ୍ଳୀଳ ଫଟୋ ସହିତ ଯୋଡି ତାହା ଜଣା ବି ପଡ଼ିଯାଉଛି। ସେ ଫଟୋକୁ ଯୋଡି ଛାଡ଼ିଥିଲା। ଏ ଘଟଣା ପରେ ମହିଳା ଯେତେବେଳେ ପଦକ ବାହାରିଥିଲେ, କିଛି ଲୋକ ତାକୁ ଦେଖି ହସାହୁଜି କରିଥିଲେ। ତାକୁ ଦେଖି ସେ ମହିଳା ଭାବିଥିଲେ ଯେ ଘଟଣା କଣ, ମତେ କାହିଁକି ଦେଖିକି ସମସ୍ତେ ହସୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଜାଣିବାକୁ ଚାହେଁ, ତାକୁ ଭାଇରାଲ କରାଯାଇ ଫେସବୁକ୍ରେ ଛଡ଼ା ହେଇଛି, ଯେଉଁଟାକି ଗୋଟେ ଅଶ୍ଳୀଳ ତାହାକୁ ଦେଖି ଲୋକମାନେ ତାକୁ ଦେଖି ହସୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା ଗଲା ପରେ ତାଙ୍କ ସ୍ୱାମୀକି ସେ ଅବଗତ କଲେ, ତାଙ୍କ ସ୍ୱାମୀ ଏବଂ ସେ ନିଜେ ଯାଇ ଥାନାରେ ଏଫଆଇଆର ଦେଲେ। ଏଫଆଇଆର ଦେବା ପରେ ଯେହେତୁ ଏଟା ସାଇବର କ୍ରାଇମ, ତେଣୁ ରେମୁଣା ଥାନା ଅଧିକାରୀ ଏହାକୁ ସାଇବର କ୍ରାଇମକୁ ପଠାଇଦେଲେ। ସାଇବର କ୍ରାଇମର ସମସ୍ତ କଥା ଅବଗତ ହେଲା ପରେ ଦୁଇ ଦିନ ତଳେ ସେ ପିଲାର ନାମ ଜଣାପଡ଼ିଥିଲା, ସେ କୋଉଠିକା ପିଲା କଣ ଜଣାପଡ଼ିଲା ଏବଂ ସେ ଜଣାପଡ଼ିଲା ଯେ ତାଙ୍କରି ଗାଁର ସେ ପିଲା ପ୍ରଶାନ୍ତ। ଏବଂ ପୋଲିସ ଗତକାଲି ରାତି 2-3 ବେଳେ ଯାଇ ତାକୁ ଗିରଫ କରିଛି। ଓକେ, ବର୍ତ୍ତମାନ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ ଏହାପରେ ମଧ୍ୟ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ବ୍ରହ୍ମନାଥ ରଥ, ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।